ମା ଝିଅର ସମ୍ପର୍କକୁ ଆଉ କ'ଣ ମୁଁ ଦେଖିବି ସୋସିଆଲ ମିଡ଼ିଆରେ, ଆଉ କ'ଣ ମୁଁ ମାନେ କ'ଣ କରିବି କି? ମୋତେ ଭଲ ପାଇବା ଦେଲେ ଆଉ ମୁଁ ସେଟାକୁ ଗ୍ରହଣ କଲି, ଆଉ ମୋ ମା ତ ଆଉ କ'ଣ କହିବି। ବହୁତ ଖୁସି ଅଛି ମୁଁ, ଯେଉଁଟାକି ମୋ ଜୀବନରେ ଅମୂଲ୍ୟ ସମ୍ପଦ ବୋଲି ଭାବିବି, ଯେ ମୋର ଗୋଟେ ମାନେ ମା ଥିଲା ଆଉ ଇଏ ଗୋଟେ ମା। କୌଣସି ତରଫରୁ ଯଦି ଏଇ ମାନେ ବାଘମାରୀ ପଞ୍ଚାୟତରୁ କୌଣସି ବି ଯଦି କିଛି ପ୍ରୋବ୍ଲେମ ହୁଏ ଇନ୍ କେସ୍ ଇନ୍ ଫ୍ୟୁଚରରେ, ମୋତେ ଗୋଟେ ଫୋନ୍ କଲେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି, ସମସ୍ତଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେବି। ମୁଁ ଲାଗୁଛି ମ୍ୟାଡ଼ାମଙ୍କର ଯାହା ବି ତାଙ୍କର ମିଳିଛି ମିଳିଛି, ଯଦି ମୋ ତରଫରୁ ଯେତିକି ମୁଁ ଦେଇପାରିବି ତ ମୁଁ ସାହାଯ୍ୟ କରିବି, ସେଇଟା ଆପଣମାନେ ଜାଣିବେ ଆଉ ଗଣମାଧ୍ୟମ ଦ୍ୱାରା ହିଁ ସମସ୍ତେ ଜାଣିବେ। ଡେଫିନେଟଲି ସରକାର ହେଇପାରିବିନି, ବଟ ମୁଁ କରୁଛି ଆଉ କରିବି ମଧ୍ୟ, ସେ ଲେବୁଲ ପର୍ଯ୍ୟନ୍ତ ଚିନ୍ତାଧାରା କରିନି। ସମାଜସେବା ହିଁ ଆମର ମାନବ ସେବା ହିଁ ମାଧବ ସେବା, ଏଇଟା ହିଁ ଗୋଟେ ନିଶାମରଣ ଭାବେ ସୁଖ ଦୁଃଖର ସାଥି ହେଉଛି ନିଶାମରଣ। ମୁଁ ଯେତିକି ଖଟୁଛି, ମୁଁ ଯେତିକି ଉପାର୍ଜନ କରୁଛି, ଯଦି ମୋତେ ସେତିକି ଲାଗେ ମୁଁ ଯେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିବି ତ ମୁଁ ମୋ ଦିଦିଙ୍କ ପାଖରେ ପହଞ୍ଚିବି, କିଛି ଅସୁବିଧା ନାହିଁ। ଆଜି କେନ୍ଦ୍ରାପଡ଼ାର ବୋହୂକୁ ଦେଖିବାକୁ ଆସିଛନ୍ତି କେନ୍ଦ୍ରାପଡ଼ାର ଝିଅ, ବହୁତ ଖୁସି ଲାଗିଲା। ଆମ ଝିଅ ଭଳିଆ ସେ ଏତେ ବାଟ ଆସିକି ଆମକୁ ବି ଆଶୀର୍ବାଦ କଲେ, ଫୁଲ ତୋଡ଼ା ଦେଇକି, ବହୁତ ବହୁତ ଧନ୍ୟବାଦ। ସେ ଝିଅ କେମିତି ଆଗକୁ ଉଠିବ ଆମେ ବି ତାକୁ ପୁତ୍ରଗୌରବ ଜଣାଉଛି, ସେ ଯେମିତି ଆହୁରି ଆଗକୁ ଉଠେ, ଆହୁରି ମାନବ ସେବା କରିପାରେ, ଆମେ ବି ସେମିତି ଯେମିତି ଆଗକୁ ପାଦ ବଢ଼ଉଛି ସେମିତି ଆହୁରି କେମିତି ଆମର ସ୍ୱଚ୍ଛ ଆସୁ। ମୁଁ ଆହୁରି ମୋ ଗାଁରେ ବାଘମାରୀ ପଞ୍ଚାୟତରେ କି ନାଁ କରୁ, କି ଆମ ଖାସମୁଡ଼ାରେ କୌଣସି ଅସୁବିଧା ନ ହଉ, ବାଟଘାଟ କି ସବୁ ଜିନିଷ କେମିତି ସୁବିଧାରେ ସୁରକ୍ଷାରେ ପହଞ୍ଚେଇବ, ଆମେ ବି ସେଇଟା ଚେଷ୍ଟା କରୁଛି ସମସ୍ତଙ୍କୁ। ନାଇଁ କିଛି ଜାଣିନି, ମୁଁ କେବେ ଟିଭି ନ୍ୟୁଜ୍ ତ ଦେଖିନି, ଆମ ଘରେ ତ ଟିଭି ବି ନାହିଁ, ମୁଁ ମୋବାଇଲରେ ଦେଖିବା ପାଇଁ ବି ମୋର ଟାଇମ୍ ହେଉନି। ମୁଁ କାଇଁ କାମରେ ବ୍ୟସ୍ତ ରହୁଛି, ଗାଁ କାମ କରି ମେଡ଼ିକାଲ କାମ କରିକି ଆସିଲେ ଘର ରୋଷେଇବାସ ଭଲ ମନ୍ଦ ମୋ ସ୍ୱାମୀ ରହୁଛି, ମୁଁ ଟିଭିରେ ଆସିଲା ମାନେ କଷ୍ଟ ହେଉଛି, ମୁଁ ଶୋଇଯାଉଛି, ମୁଁ କେବେ ମୋବାଇଲ ଦେଖିନି, କେତେବେଳେ ଟିକେ ସମୟ ପାଇଲେ ଗୋଟେ ଦେଖିଦେଉଛି। ହଁ ମୁଁ ଝିଅ କଲି, ଆମର ତ ବଡ଼ ଝିଅ ବୟସର ଝିଅ ହବ ନା। ଆମର ସାତ ଜଣଙ୍କୁ, ସାତ ଜଣ ତାଙ୍କ ଭିତରେ ସାତ ଜଣ ନଅ ଜଣ, ନଅ ଜଣଙ୍କର ଜେଣ୍ଟସ ଥିଲେ ଦୁଇ ଜଣ, ଆଉ ସାତ ଜଣ ଥିଲେ ମହିଳା, ପ୍ରସୂତି ମାଆ ଜଣେ ଥିଲେ, ସାତ ଜଣ ପିଲା। ତାକୁ ମୋର ଉଦ୍ଦେଶ୍ୟ ହେଲା, ମୁଁ ଭାଇକୁ ନେଇଗଲି ଜଣଙ୍କ ପାଖରେ, ତାଙ୍କର ଘର ନଈ ପାଖରେ ଡେନ୍ ପାଖରେ ଘର ଥିଲା, ତାଙ୍କର ବୁଢ଼ୀ ମାଉସୀର ଘର ଦ୍ୱାର ନଥିଲା, ଗୋଟେ କଳା ଲାଲିନି ପାଉଲ ପକେଇ ଥିଲା, ତାଙ୍କ ଜିନିଷପତ୍ର ନେଇକି ଆଉ ଜଣ ଘର ଘରେ କଠା ଘରେ ରଖିଲି, ଦେଇ ତାକୁ ବୁଝେଇଲି, ସେ ମାଉସୀ ମଉସା କହିଲେ ମୁଁ ଖାଇକି ଆମେ ଯିବା, ତା'ପରେ ସାର୍ ଟିକେ ଗଲା ବ୍ୟସ୍ତରେ, ଆମେ ନିଜେ ଯାଇକି ତାକୁ ନେଇକି ଆସିଲି। ତା'ପରେ ମାଉସୀମାନେ ସମସ୍ତ ବୃଦ୍ଧ ମାଉସୀ ମାନେ ସ୍ୱାମୀ ପରିତ୍ୟକ୍ତ ଥିଲେ ପାଞ୍ଚ ଜଣ, ହଁ ପାଞ୍ଚ ଜଣ, ପାଞ୍ଚ ଜଣଙ୍କର ତାଙ୍କର ପୁଅମାନେ କିଏ ଫିସିଂ ଯାଇଯାଇଛି, କିଏ କୁଆଡ଼େ ଯିବା ବ୍ୟସ୍ତ ରହିଯାଇଛି କାମରେ, ସେ ଆସିପାରିବନି। ମୁଁ ସେଇଟା ବୁଝେଇକି ତାକୁ ମୁଁ କନ୍ଫରେନ୍ସ କରିକି ନେଇକି ଆସି। ଆଜି ଆପଣ ନିଶା ମରଣକୁ ଝିଅ କଲେ, ହଁ କେତେ ଖୁସି, ବହୁତ ଖୁସି। ଆମେ ଏମିତି ଜାଣିନଥିଲି ଯେ କେବେ ମୋ ଜୀବନରେ ଆମେ ଆସୁ କି କ'ଣ ପାଇବା ପାଇଁ କି କୌଣସି ଆଶା ପାଇଁ ମୁଁ ଏସବୁ କାମ କରିନଥିଲି। ମୁଁ ସେବା କରିବା ପାଇଁ କି ମୁଁ ତାଙ୍କୁ ଉତ୍ସାହିତ କରିବା, ମୋର ଯେମିତି ଗୋଟେ ଛୁଟିଆ ଚାକିରି ମୋତେ ଦେଇଛି ମୋ ଗଭର୍ଣ୍ଣମେଣ୍ଟ ତରଫରୁ, ଆଶା ସେବା କରିବା ପାଇଁ ମୁଁ ସେବାରେ ଲାଗିଲି। ଗର୍ଭବତୀ, ପ୍ରସୂତି, ଛୋଟ ଛୁଆ ଆଉ ବିକଳାଙ୍ଗ ଆଉ ଡାଇବେଟିସ୍। ଯେତେବେଳେ ଆପଣ ଜଣେ ନାରୀ ଯୋଦ୍ଧା ପହଞ୍ଚୁଛନ୍ତି, ଯେଉଁ ଟଙ୍କାଟା ରୋଜଗାର କରୁଛନ୍ତି ସେଟା ଆଠଣା ଖାଉଛନ୍ତି, ଆଠଣା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଏଭଳିଆ ଝିଅକୁ ଗୋଟେ ଝିଅ ରୂପରେ ପାଇଲେ ଆଜି ବହୁତ ଖୁସି, ଏମିତି ଖୁସି ମୋ ଜୀବନରେ କ'ଣ କହିବେ ତାଙ୍କୁ, କ'ଣ ଜଣାଇବେ? ବହୁତ ଶୁଭେଚ୍ଛା ଜଣାଉଛି ମୋ ତରଫରୁ, ବହୁତ ଆହୁରି ଧନ୍ୟବାଦ ଦେଉଛି। ସେ ଭଉଣୀ ଝିଅ କେମିତି ଆଗକୁ ଉଠିବ, ତାଙ୍କର ଠାକୁର ପାଖରେ ମୋ ଜଗନ୍ନାଥ ଠାକୁରଙ୍କୁ ଆଶୀର୍ବାଦ ମାଗୁଛି, ସେ କେମିତି ତାଙ୍କର ବୁଦ୍ଧି ବଳ ଝିଅଙ୍କର କୁଣ୍ଡାକୁ ନେବା କୋଳାକୋଳି ଦୃଶ୍ୟ ତ ସାମ୍ନାକୁ ଆସିଲାନି ଆଜ୍ଞା। ଆଜ୍ଞା ଆପଣଙ୍କୁ ଆଜି ଜଣେ ଆଶା ଦିଦି ଝିଅ ରୂପରେ ଦେଖିଲେ, ଆପଣ ଜଣେ ଆଶା ଦିଦି ମା ରୂପରେ ଦେଖିଲେ, କେମିତି ଦେଖୁଛନ୍ତି ଏହାକୁ? ମା ଝିଅର ସମ୍ପର୍କକୁ ଆଉ କ'ଣ ମୁଁ ଦେଖିବି ସୋସିଆଲ ମିଡ଼ିଆରେ, ଆଉ କ'ଣ ମୁଁ ମାନେ କ'ଣ କରିବି କି? ମୋତେ ଭଲ ପାଇବା ଦେଲେ ଆଉ ମୁଁ ସେଟାକୁ ଗ୍ରହଣ କଲି, ଆଉ ମୋ ମା ତ ଆଉ କ'ଣ କହିବି। ଆପଣ ଆସିଥିଲେ କିଛି ଆର୍ଥିକ ସାହାଯ୍ୟ ବା କିଛି ଖାଦ୍ୟ ଦେଇକି? ଆଜ୍ଞା, ଲୋକଙ୍କଠାରୁ ଧନ୍ୟବାଦ ନେଇ ଯାଇଥାନ୍ତେ। ଆଜ୍ଞା, କିନ୍ତୁ ମା ନେଇକି ଗଲେ, ବହୁତ ଖୁସି ଅଛି ମୁଁ, ଯେଉଁଟାକି ମୋ ଜୀବନରେ ଅମୂଲ୍ୟ ସମ୍ପଦ ବୋଲି ଭାବିବି, ଯେ ମୋର ଗୋଟେ ମାନେ ମା ଥିଲା ଆଉ ଇଏ ଗୋଟେ ମା। ଏଇ ପରିପ୍ରେକ୍ଷୀରେ ମାଆଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ମାଆଙ୍କୁ ବାର୍ତ୍ତା ରହିବ, ଯେତେବେଳେ ବି କିଛି ଅସୁବିଧା ହବ ମାନେ ଏଇ ପଞ୍ଚାୟତ ହଉ କି କୌଣସି ଲୋକର ହଉ, ନିଶାମରଣ ଆସିକି ପଞ୍ଚାୟତରେ ଠିଆ ହବ।